ମାଥିଉ 3 ଅଧ୍ୟାୟ। ସେହି ସମୟରେ ବାପ୍ତିଜିକ ଯୋହନ ଆସି ଜିହୁଦା ପ୍ରଦେଶର ପ୍ରାନ୍ତର ମଧ୍ୟରେ ଘୋଷଣା କରି କହିବାକୁ ଲାଗିଲେ, ତୁମ୍ଭମାନଙ୍କର ଜୀବନ ଓ ହୃଦୟ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ଶୀଘ୍ର ଆସୁଅଛି। ସେହି ଯୋହନଙ୍କ ବିଷୟରେ ଭବିଷ୍ୟତ ବକ୍ତା ଜିସାୟ କହୁଥିଲେ, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ତାହାଙ୍କର ରାଜପଥ ସଳଖ କର। ଯୋହନଙ୍କ ବସ୍ତ୍ର ଓଟଲୋମରେ ତିଆରି ହୋଇଥିଲା। ସେ ଅଣ୍ଟାରେ ଚମଡ଼ାପଟି ବାନ୍ଧୁଥିଲେ। ପଙ୍ଗପାଳ ଓ ବନମଧୁ ତାହାଙ୍କର ଖାଦ୍ୟ ଥିଲା। ସେ ସମୟରେ ଜେରୁସାଲେମ, ସମଗ୍ର ଜିହୁଦା ରାଜ୍ୟ ଓ ଜର୍ଦ୍ଦନ ନଦୀର ଦୁଇ ପାଖ ଅଞ୍ଚଳରେ ଥିବା ଲୋକେ ଯୋହନଙ୍କ ପାଖକୁ ଉପଦେଶ ଶୁଣିବାକୁ ଆସିଲେ। ସେମାନେ ନିଜ ନିଜ ପାପ ସ୍ୱୀକାର କଲେ। ଯୋହନ ଜର୍ଦ୍ଦନ ନଦୀରେ ସେମାନଙ୍କୁ ବାପ୍ତିସ୍ମ ଦେଲେ। ଅନେକ ଫାରୁସୀ ଓ ସାଦୁକୀମାନେ ଯୋହନ ଲୋକମାନଙ୍କୁ ବାପ୍ତିସ୍ମ ଦେଉଥିବା ସ୍ଥାନକୁ ଆସିଲେ। ସେମାନଙ୍କୁ ଦେଖି ଯୋହନ କହିଲେ, ହେ କାଳ ସର୍ପଗଣ, ତୁମ୍ଭେ ପ୍ରଭୁଙ୍କର ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ ତୁମ୍ଭକୁ କିଏ ଚେତାବନୀ ଦେଲା? ତୁମ୍ଭକୁ ନିଜର କାର୍ଯ୍ୟ ଦ୍ୱାରା ପ୍ରକାଶ କରିବାକୁ ହେବ ଯେ ତୁମ୍ଭେ ବାସ୍ତବରେ ମନ ପରିବର୍ତ୍ତନ କରିଛ। ତୁମ୍ଭେମାନେ ନିଜକୁ ଅବ୍ରାହମଙ୍କ ସନ୍ତାନ ବୋଲି କହିଦେଲେ ଯେ ଯଥେଷ୍ଟ ହୋଇଗଲା, ସେ କଥା କେବେ ହେଲେ ଭାବ ନାହିଁ। ମୁଁ ତୁମ୍ଭମାନଙ୍କୁ କହି ରଖୁଛି ଯେ ପରମେଶ୍ୱର ଅବ୍ରାହମଙ୍କ ପାଇଁ ଏହି ପଥର ଗୁଡ଼ିକରୁ ମଧ୍ୟ ସନ୍ତାନ ସୃଷ୍ଟି କରିପାରିବେ। ଗଛର ମୂଳ ଉପରେ କୁରାଢ଼ୀ ରଖାଯାଇ ସାରିଲାଣି। ଯେଉଁ ସବୁ ଗଛ ଭଲ ଫଳ ଦେଉନାହାନ୍ତି ସେଗୁଡ଼ିକୁ କାଟି ନିଆଁରେ ପକାଇ ଦିଆଯିବ। ତୁମ୍ଭେମାନେ ମନ ପରିବର୍ତ୍ତନ କରିଥିବାରୁ ମୁଁ ତ ତୁମ୍ଭକୁ ଜଳରେ ବାପ୍ତିସ୍ମ ଦଉଛି, କିନ୍ତୁ ମୋ ପରେ ଯେ ଆସୁଛନ୍ତି ସେ ମୋ ଠାରୁ ମହାନ। ମୁଁ ତ ତାହାଙ୍କର ଜୋତା ବହି ନେବାକୁ ମଧ୍ୟ ଯୋଗ୍ୟ ନୁହେଁ। ସେ ତୁମ୍ଭକୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ସେଥିରେ ସେ ଶସ୍ୟ ସବୁରୁ ଅଗାଡ଼ିତକ ଅଲଗା କରିଦେବେ। ସେ ତାହାଙ୍କର ଖଳାରୁ ପରିଷ୍କାର ହେଇଥିବା ଶସ୍ୟତକ ଏକାଠି କରି ନେଇ ଅମାର ଭିତରେ ରଖିଦେବେ ଓ ଅଗାଡ଼ି କାଠିକୁଟାତକ ନିଆଁରେ ପକେଇଦେବେ। ସେ ନିଆଁ କେବେ ହେଲେ ଲିଭିବ ନାହିଁ। ସେହି ସମୟରେ ଯୋହନଙ୍କ ଠାରୁ ବାପ୍ତିସ୍ମ ନେବା ପାଇଁ ଯୀଶୁ ଗାଲିଲରୁ ଜର୍ଦ୍ଦନ ନଦୀ କୂଳକୁ ଆସିଲେ। କିନ୍ତୁ ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ତାହାଙ୍କଠାରେ ନେବା ପାଇଁ ମନା କରିବାକୁ ଚେଷ୍ଟା କରି କହିଲେ, ମୋର ତୁମ୍ଭଠାରୁ ବାପ୍ତିସ୍ମ ନେବା ଦରକାର, ତୁମ୍ଭେ ମୋ ପାଖକୁ କାହିଁକି ଆସିଛ? ଉତ୍ତରରେ ଯୀଶୁ ତାହାଙ୍କୁ କହିଲେ, ବର୍ତ୍ତମାନ ଏହିଭଳି ହେଉ, ଆମ୍ଭେ ସମସ୍ତ ବିଷୟ କରିବା ଉଚିତ ଯାହା ଉତ୍ତମ ଅଟେ। ତେଣୁ ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ଦେବା ପାଇଁ ରାଜି ହେଲେ। ଯୀଶୁ ବାପ୍ତିଜିତ ହେଲେ। ଯୀଶୁ ଜଳରୁ ବାହାରିବା ମାତ୍ରେ ଆକାଶ ଖୋଲିଗଲା ଏବଂ ସେ ପରମେଶ୍ୱରଙ୍କ ଆତ୍ମାକୁ ଗୋଟିଏ କପଚ ରୂପରେ ତଳକୁ ଓହ୍ଲେଇ ତାହାଙ୍କ ଉପରକୁ ଆସୁଥିବାର ଦେଖିଲେ। ସେତେବେଳେ ଆକାଶରୁ ଏହି ବାଣୀ ହେଲା, ଏ ମୋର ପ୍ରିୟ ପୁତ୍ର ଓ ମୁଁ ତାହାଙ୍କୁ ପ୍ରେମ କରେ, ମୁଁ ତାହାଙ୍କ ଉପରେ ପରମ ସନ୍ତୁଷ୍ଟ।